ମାଫିଆ ମାନେ ସବୁ ଜାଗା ଜାଗାରେ ଛକ ଛକରେ ମାଫିଆ ମାନେ ଜଗିକି ଅଛନ୍ତି। ଆଜି ଏଠୁ ଯାଇସାରିଲା ପରେ ଯେଉଁ ଲୋକମାନେ ଆମ ସହିତ ବି ଆସିଛନ୍ତି ସେମାନଙ୍କୁ ବି ସେମାନେ ଅଟୋମେଟିକ ମାନେ ଗୁଣ୍ଡାରା ଶାସନ ଚାଲିଲାଣି କି ଆମେ ତମକୁ ଉଠେଇ ନବୁ, ତମକୁ ମର୍ଡର କରିବୁ, ତମକୁ ମାରିଦବୁ, ଗୁଣ୍ଡାଗର୍ଦ୍ଦି ସେ ଭିତରେ ବି ଚାଲିଥିଲା। ତ ଆମକୁ ଏଇଟା ଦେଖିବା କଥା କି ଗୁଣ୍ଡା ଶାସନ କେମିତି ଚାଲିଛି, ଆଧିରେ କେଉଁ କେଉଁ ମାନେ ଇନଭଲ୍ଭ ଅଛନ୍ତି, ଆଧିରେ ପ୍ରଣବ ବଳବନ୍ତରାୟର ବହୁତ ଭୂମିକା, ତା ପରିବାରର ବହୁତ ଭୂମିକା, ଯେଉଁ ଲୋକମାନଙ୍କୁ ସେମାନେ କ୍ରିମିନାଲ ବନେଇଛନ୍ତି ସେଇ ଲୋକଙ୍କର ଆଗେ ଆଗେ ବ୍ୟାକ୍ଗ୍ରାଉଣ୍ଡ ଆମେ ଚେକ୍ କରିବା। ଆପଣଙ୍କର ଏଇ ଭିତରେ ଏଇ ଯେଉଁ ବଡ଼ ବଡ଼ ଚିପ୍ସ ଆପଣ ଦେଖୁଛନ୍ତି ବୋଲ୍ଡର ମାନେ, ସେଇ କେବେ କେବେ ଏଇ ମାଫିଆ ମାନେ ଆକୁ ଆଗେ ପିଟୁଥିଲେ, ଆଜି ସେଇ ମାଫିଆ ମାନେ ଆଜି କୋଟିପତି, ସେଇ ମାଫିଆ ମାନେ ଆଜି ଟ୍ରକ୍ ହେଲ୍ପରରୁ, ବସ୍ କଣ୍ଡକ୍ଟରରୁ, କିଏ ବସ୍ କଣ୍ଡକ୍ଟରରୁ, କିଏ ଲେବରରୁ ଆଜି ଶହଶହ କୋଟି ଟଙ୍କାର ମାଲିକ, ଆଣ୍ଡ ସେମାନେ ଚାନ୍ଦା ଯୋଗାଉଛନ୍ତି ପ୍ରଣବ ବଳବନ୍ତରାୟକୁ। ସେମାନେ ଟିକେ ଦେଖେଇଦେବା, ଆଉ ଥରେ ଟିକେ ଦେଖେଇଦେବା ଯେ ଦେଖନ୍ତୁ କୋଉଭଳି ଭାବେ ହୋଲ୍ ହେଇଛି, ଏବଂ ଯାହା କୁହାଯାଉଛି ଯେ ଏଇଥିରେ ଡିନାମାଇଟ୍ ଲଗେଇକି ବ୍ଲାଷ୍ଟ କରନ୍ତି, ଏବଂ ଇଏ ପୁରା ଫ୍ରେଶ୍ ହେଇଛି, ପୁରା ଫ୍ରେଶ୍ ହେଇଛି, ଯେହେତୁ ଆମେ ଆସିବୁ ସେ କାଳେ ଜାଣିଯିବେ ସେଇଥିପାଇଁ ଏସବୁ କରାହେଇଛି, ଏବଂ ଆମେ ଏଠୁ ବାହାରିବୁ। ଏବଂ ଯେଉଁଭଳି ଭାବେ କୁହାଯାଉଛି, ମ୍ୟାଡ଼ମ୍ ଆପଣଙ୍କର ଡିମାଣ୍ଡ କ'ଣ ରହିବ, ଏଠି କ'ଣ ହେବା ଦରକାର? ଆମର ଡିମାଣ୍ଡ ରହିବ କି ଏବେ ବି ଡିମାଣ୍ଡ ଅଛି, ଆଉ ଆମେ ବି ଚାହୁଁଛୁ କି ଯେଉଁ ମାଫିଆ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଚଢ଼ଉ ହେବା ଦରକାର, ତାଙ୍କ ଉପରେ କ୍ରିମିନାଲ କେସ୍ ହେବା ଦରକାର, ତାଙ୍କ ଉପରେ ସିବିଆଇ ଇଡି ଗୋଟେ ହାଇ ଲେବଲ ଗୋଟେ ତଦନ୍ତ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଚୁପ୍? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।